ଆସନରେ 7-4 ବିଜେପିର ବାଜିମାଲ। ହିନ୍ଦୀ ହାଟଲାଣ୍ଡରେ ବିଜେପିର ବିଜୟ ଧାରା ଜାରି। ବିହାର ଗୁରୁତ୍ୱପୂର୍ଣ୍ଣ ଗୋପାଳଗଞ୍ଜ ଆସନରେ ବିଜେପିଠୁ ମାତ ଖାଇଲା ମହାମେଣ୍ଟ। ୟୁପି ହରିୟାଣାରେ ବି କମଲର କମାଲ। ତେଲେଙ୍ଗାନାରେ ଶାସକ ଟିଆର୍ଏସ୍କୁ କଡ଼ା ଟକ୍କର। ଓଡ଼ିଶା ସମେତ 5 ରାଜ୍ୟ ବିହାର ହରିୟାଣା ମହାରାଷ୍ଟ୍ର ଉତ୍ତରପ୍ରଦେଶ ତେଲେଙ୍ଗାନାର 7 ଆସନରେ ବିଧାନସଭା ଉପନିର୍ବାଚନ ଶେଷ ହୋଇଛି। ଉତ୍ତରପ୍ରଦେଶରେ ଗୋଲା ଗୋକର୍ଣ୍ଣନାଥ ଆସନରେ ବିଜେପିର ଅମନ ଗିରି 55.88% ଭୋଟ ପାଇ ତାଙ୍କ ପ୍ରତିପକ୍ଷ ସମାଜବାଦୀ ଦଳ ପ୍ରତ୍ୟାଶୀ ବିନୟ ତିୱାରୀଙ୍କୁ 34,000 ଭୋଟରେ ହରାଇଛନ୍ତି। ପ୍ରାରମ୍ଭିକ ଟ୍ରେଣ୍ଡରୁ ବିଜେପିର ଅମନ ଗିରି ଆଗୁଆ ରହି ନିଶ୍ଚିନ୍ତ ବିଜୟ ହାସଲ କରିବାର ଜଣାପଡ଼ୁଥିଲା। ପୂର୍ବରୁ ଗୋଲା ଗୋକର୍ଣ୍ଣନାଥ ନିର୍ବାଚନ ମଣ୍ଡଳୀରେ ବିଧାୟକ ରହିଥିବା ଅରବିନ୍ଦ ଗିରିଙ୍କ ମୃତ୍ୟୁ ପରେ ଏହି ଆସନ ଖାଲି ପଡ଼ିଥିଲା। ବିହାରରେ 2 ଆସନରୁ ରାଷ୍ଟ୍ରୀୟ ଜନତା ଦଳ ପ୍ରାର୍ଥୀ ଅନନ୍ତ ସିଂଙ୍କ ପତ୍ନୀ ନୀଲମ ଦେବୀ ବିଜୟ ହୋଇଥିବା ବେଳେ ବିହାର ଗୁରୁତ୍ୱପୂର୍ଣ୍ଣ ଗୋପାଳଗଞ୍ଜ ଆସନକୁ ମହାମେଣ୍ଟ ହାତରୁ ଛଡ଼ାଇ ଆଣିଛି ବିଜେପି। ବିଜେପି ବିଧାୟକ ସୁବାସ ସିଂଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ ଅର୍ଥାତ୍ ବିଜେପି ପ୍ରାର୍ଥୀ କୁସୁମ ଦେବୀ ଏହି ଉପନିର୍ବାଚନରେ ବିଜୟ ହାସଲ କରିଛନ୍ତି। କୁସୁମ ଦେବୀ 41.6% ଭୋଟ ପାଇ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ମହାମେଣ୍ଟର ଆର୍ଜେଡି ପ୍ରାର୍ଥୀ ମୋହନ ଗୁପ୍ତାଙ୍କୁ ପରାସ୍ତ କରିଛନ୍ତି। ବିହାର ଉପନିର୍ବାଚନରେ ମୋଟ 15 ପ୍ରାର୍ଥୀ ମଇଦାନରେ ଥିଲେ, ସେଥିମଧ୍ୟରୁ 9 ଗୋପାଳଗଞ୍ଜ ଏବଂ 6 ମୋକାମ୍ମାରେ। ସୂଚନାଯୋଗ୍ୟ, ଚଳିତ ବର୍ଷ ଅଗଷ୍ଟରେ ସରକାର ପରିବର୍ତ୍ତନ ପରେ ବିହାରରେ ମହାମେଣ୍ଟ ଶାସକ ଏବଂ ବିରୋଧୀ ବିଜେପି ମଧ୍ୟରେ ଏହା ହେଉଛି ପ୍ରଥମ ନିର୍ବାଚନ। ହରିୟାଣାର ଆଦମପୁର ଆସନରୁ ବିଜେପିର ଭବ୍ୟ ବିଷ୍ଣୋଇ 51.32% ଭୋଟ ପାଇ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଜୟପ୍ରକାଶ ହରିକେଶଙ୍କୁ ପରାସ୍ତ କରିଛନ୍ତି। ତେଲେଙ୍ଗାନାରେ 1 ଆସନରେ ବିଜୟ ଟିଆର୍ଏସ୍କୁ କଡ଼ା ଟକ୍କର ଦେଇଛି ବିଜେପି। ଅନ୍ଧେରୀ ଇଷ୍ଟ ଆସନରେ ଉଦ୍ଧବ ଠାକରେଙ୍କ ନେତୃତ୍ୱାଧୀନ ଶିବସେନାର ଋତୁଜା ଲଟକେ 76.85% ଭୋଟ ପାଇ ବିଜୟ ହାସଲ କରିଛନ୍ତି। ଶିବସେନା ଏବଂ ସିନ୍ଦେ ଗୋଷ୍ଠୀ ମଧ୍ୟରେ ହୋଇଥିବା ବିଭାଜନ ପରେ ମହାରାଷ୍ଟ୍ରରେ ଏହା ପ୍ରଥମ ନିର୍ବାଚନ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।